ବଲାଙ୍ଗୀର ଜିଲ୍ଲା ସଇଁତଳା ଶିକ୍ଷା ବିଭାଗର କେରମେଳି ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ବ୍ଲକସ୍ତରୀୟ କବାଡ଼ି ଚୟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରକୁ ବ୍ଲକ ସମ୍ପାଦିକା ରଞ୍ଜିତା ମିଶ୍ରଙ୍କ ତତ୍ତ୍ୱାବଧାନରେ 22ଟି ହାଇସ୍କୁଲର 123 ଜଣ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଖେଳକୁ ବିକାଶ ଦାସ, ଶେଷଦେବ ବାରିକ, ସୁଦର୍ଶନ ନାୟକ, କରୁଣା ନାୟକ, ବିନୋଦ ବେହେରା ଓ ରାଜବିହାରୀ ବନଛର ପରିଚାଳନା କରିଥିଲେ। ଏଥିରେ 14 ବର୍ଷରୁ କମ୍ ଖେଳରେ ସଇଁତଳା ବାଳିକା ବିଦ୍ୟାଳୟ ଓ ସଇଁତଳା ନୋଡାଲ ହାଇସ୍କୁଲ ବିଜୟୀ ହୋଇଥିବା ବେଳେ 17 ବର୍ଷରୁ କମ୍ ଖେଳରେ ଭଦ୍ରା ହାଇସ୍କୁଲ ଓ ସଇଁତଳା ବାଳିକା ବିଦ୍ୟାଳୟ ଚମ୍ପିଆନ ବିବେଚିତ ହୋଇଥିଲା। ଏହାପରେ ପୁରସ୍କାର ବିତରଣୀ ଉତ୍ସବରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସବିତାଞ୍ଜଳି ଉଦ୍ଦାତାଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଶିକ୍ଷା ଅଧିକାରୀ ଆତ୍ରତାଣ ରଥ, ବରିଷ୍ଠ କିରାଣୀ ଅର୍ଜୁନ ପାଣିଗ୍ରାହୀ ଓ ସାମ୍ବାଦିକ ପ୍ରମୋଦ କୁମାର ଶେଲମା ଯୋଗଦାନ କରି ବିଜୟୀ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ପ୍ରଦାନ କରିଥିଲେ। ଆଜି ଏଥିରୁ ଆମେ ଅଣ୍ଡର 14 ବଏଜ୍ ଗାର୍ଲସ, ଅଣ୍ଡର 17 ବଏଜ୍ ଗାର୍ଲସ ଚାରିଟା ଗ୍ରୁପକୁ ଚୟନ କରିବୁ। ଏମାନେ ଡିଷ୍ଟ୍ରିକ୍ଟରେ ବୋଧେ କଣ୍ଟାବାଞ୍ଜିରେ ହେବା ସ୍ଥିରୀକୃତ ହୋଇଛି। ତାଟା 20 ତାରିଖ ମିଟିଂରେ ଜଣାପଡ଼ିବ। ସେମାନେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାକୁ ଯିବେ, ସେନୁ ଯେଉଁମାନେ ସିଲେକ୍ସନ ପାଇବେ ଷ୍ଟେଟ ବରଗଡ଼ ଯିବେ। ଶିବିରକୁ ଖେଳ ଶିକ୍ଷକ ପ୍ରଶାନନ୍ଦ ବାଗ, ସବିତା ଏକା, ମୋନାଲିସା ମହାପାତ୍ର, ରଶ୍ମିତା ନାୟକ ଓ ରିନୁ ସାହୁ ପ୍ରମୁଖ ସହଯୋଗ କରିଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ଶେଲମାଙ୍କ ରିପୋର୍ଟ, ଉତ୍କଳ ଖବର।